ସୁମିତ୍ରାଙ୍କୁ ହଳଦିଆ ଅଭିଭୂତ ଭବନ ଶ୍ରେଷ୍ଠ ଅନ୍ତର ଅଭିକୁ କାହାଣୀରେ ବିଶ୍ୱାସ କରିବାକୁ ଅଭିମୁଖ କରୁଥିଲେ। ସେଦିନ ରାତି ସ୍ୱପ୍ନରେ ଭୂତର ଦରଜା ଧରିବା ସମ୍ବନ୍ଧରେ ଶ୍ରୁତି ପାଇଥିଲେ। ସେ ଆଶ୍ଚର୍ଯ୍ୟ ମେଘାକାର ମଣିରେ ଦୃଶ୍ୟ ହେବ ଯାହା ଅପରିଚିତ ରହିବା ପାଇଁ ସୁମିତ୍ରା ଡରିଥିଲେ। ସୁମିତ୍ରାଙ୍କ ସାଥୀ ଦୀପକ ଓ ସୁନେତା ତାଙ୍କୁ ସାହାଯ୍ୟ କରିଥିଲେ, ଏହି ଅଭିଭୂତ ଭବନରେ ସହିତ ନେଇ ପଡ଼ିଥିଲେ ଯାହା ନେଇ ସେ ପରିକ୍ରମ କରିଥିଲେ। କିନ୍ତୁ ଅତ୍ୟନ୍ତ ରହସ୍ୟମୟ ସ୍ଥାନରେ ଅଭିଭୂତ ପରସ୍ପର ସ୍ପର୍ଶ ବ୍ୟବସ୍ଥା ହୋଇଥିଲା। ରାତି ସବୁ ମନ୍ତ୍ର ଶୁଣି ସୁମିତ୍ରା ଭୂତ ପୋଡ଼ିବା ପାଇଁ ବେଳେ ନାହିଁ ସକ୍ଷମତା କରିଲେ, ଯାହାକୁ ଦେଖିବାକୁ କଣେଇ ଥିବା ନାହିଁ। ସେ ଉଠି ଥିବା ଏକ ଅଜଣା ଶବ୍ଦ ଶୁଣିବାରେ ସେ ଡରିଗଲେ, ସେ ଡରିବାରେ ସକ୍ଷମ ହୋଇନାହିଁ।